ହାଏ ସାଙ୍ଗମାନେ, ସାଙ୍ଗମାନେ, ଆମେ ବହୁତ କଥା ହେଲେ। ଏବେ ଗୋଟେ ଗପଟେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ତ ଗପଟା ଏମିତି କି ଜଣେ ରାଜା ଥିଲେ। ସେ ରାଜା ଚାହିଁଲେ କି ତାଙ୍କ ପାଖରେ ଯେତିକି ନଲେଜ୍ ଅଛି, ତାଙ୍କ ଉପଦେଷ୍ଟା ମଣ୍ଡଳୀ ପାଖରେ ଯେତିକି ନଲେଜ୍ ଅଛି, ସମସ୍ତଙ୍କର ଗୋଟେ ସମସ୍ତଙ୍କର ନଲେଜ୍ ନେଇକି ଗୋଟେ ବହି ଲେଖିକି ସେଟା ତାଙ୍କ ଆଗାମୀ ପିଢ଼ିମାନଙ୍କ ପାଇଁ ଛାଡ଼ିଦେବେ। ତ ସିଏ ଯେତେବେଳେ ବହି ଲେଖିବା ପାଇଁ ସମସ୍ତଙ୍କୁ କହିଦେଲେ, ନିଜ ଉପଦେଷ୍ଟା ମଣ୍ଡଳୀକୁ ଡାକିଲେ, କହିଲେ, "ଆଜ୍ଞା ମାନେ, ଆପଣ ଗୋଟେ ବହି ଲେଖନ୍ତୁ ସମସ୍ତେ, ଯେମିତି ଗୋଟେ ବହିରେ ଆମର ସବୁ ଜ୍ଞାନ ସେଇଥିରେ ହିଁ ଆମେ ରଖିଦେଇପାରିବା, ଆମ ଯୁବପିଢ଼ି ପାଇଁ, ଆଗ ପିଢ଼ି ପାଇଁ ଛାଡ଼ିବା।" ତ ସମସ୍ତେ ସେଇଆ କଲେ, ଗୋଟେ ଗୋଟେ ବହି ଲେଖିକି ଆଣିଲେ। ତ ରାଜାଙ୍କୁ ସେଇଟା ପସନ୍ଦ ଆସିଲାନି, କାହିଁକି ନା ସମସ୍ତଙ୍କ ପାଖରେ ଗୋଟେ ଗୋଟେ ବହି ହେଇଗଲା। କହିଲେ, "ନାଇଁ, ଆହୁରି ଗୋଟେ ବହି କର।" ପୁଣି ତାକୁ ଆହୁରି ସମସ୍ତେ ସଂକ୍ଷିପ୍ତ କଲେ। ପୁଣି ରାଜାଙ୍କ ପାଖରେ ପସନ୍ଦ ଆସିଲାନି। ତାପରେ ରାଜା କହିଲେ, "ତ ଏମିତି କ'ଣ କରିବା? କିଛି କ'ଣ କରିବା, କ'ଣ କରିବା? ତ ଆହୁରି ସଂକ୍ଷେପ କରିବା ପାଇଁ ଚାହୁଁଛେ।" ତ ସମସ୍ତେ ଲାଗି ପଡ଼ିଲେ ଆହୁରି ସଂକ୍ଷେପ କରିବା ପାଇଁ। ଶେଷରେ ଗୋଟେ ଏମିତି ଲାଇନ୍ ବାହାରିଲା, ଶେଷ ପୁରା ଯେଉଁଟାକି ସଂକ୍ଷେପରେ ହେଇଗଲା, ଗୋଟେ ବାକ୍ୟ ହିଁ ହେଇଗଲା। ତ ସେଇ ବାକ୍ୟଟା ଆପଣ କ'ଣ ଜାଣନ୍ତି? ସେ ବାକ୍ୟଟି ହେଲା, "ଦୁନିଆରେ କୌଣସି ବି ଜିନିଷ ମାଗଣାରେ ମିଳେ ନାହିଁ।" ଜୟ ଜଗନ୍ନାଥ।